ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର କମିଶନ ଆପଣ ଆପଣ ଦେଖନ୍ତୁ ପୋଲିସ କାହିଁକି ୱିଡ୍ର କରାଗଲା ସିଆର୍ପିଏଫ୍ କାହିଁକି ୱିଡ୍ର କରାଗଲା ଏବଂ ଏସବୁ ଗୋଟେ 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 ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି ଆଦିବାସୀମାନଙ୍କର ଶିକ୍ଷାଗତ ଉନ୍ନତି ତାଙ୍କର ସାମାଜିକ ଉନ୍ନତି ତାଙ୍କର ଭାଷାଗତ ଉନ୍ନତି ଏବଂ ତାଙ୍କୁ ଧର୍ମପରାୟଣ ରୂପେ ଗଢ଼ି ତୋଳିବାର ଲାଗି ସ୍ୱାମୀ ଲକ୍ଷ୍ମଣଙ୍କର ବହୁତ ବଡ଼ ଅବଦାନ ଥିଲା ଏବଂ ସବୁଥିରୁ ଆଶ୍ଚର୍ଯ୍ୟ କଥା ଯେତେବେଳେ ତାଙ୍କୁ ହତ୍ୟା କରାଗଲା ସିଆର୍ପିଏଫ୍ ତାଙ୍କ ପାଖରେ ଯେଉଁ ଦିଆଯାଇଥିଲା ସିଆର୍ପିଏଫ୍ ନଥିଲେ ଓଡ଼ିଶା ପୋଲିସର ଯେଉଁ ଗୋଟିଏ ଦଳ ତାଙ୍କୁ ଦିଆଯାଇଥିଲା ସେମାନେ ମଧ୍ୟ ଛୁଟିରେ ପଳାଇ ଯାଇଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଗଲା ତାଙ୍କ ଚାରିଜଣ ସହଯୋଗୀଙ୍କୁ ମଧ୍ୟ ହତ୍ୟା କରାଗଲା ଏଥିପାଇଁ ତିନୋଟି କମିଶନ ବି ବସିଥିଲା ଜଷ୍ଟିସ୍ ପାଣିଗ୍ରାହୀ କମିଶନ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡ଼ୁ କମିଶନ ଏଇ ତିନିଟା ଯାକ କମିଶନ୍ସରୁ ଦୁଇ ଜଣ କମିଶନ୍ସ ତାଙ୍କର ରିପୋର୍ଟ ଦେଇସାରିଛନ୍ତି ସେ ରିପୋର୍ଟ ଗୁଡ଼ାକ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନୀନ କରାଯାଏ ନାହିଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି ସିବିଆଇ ତଦନ୍ତ ନିହାତି ହେବା ଆବଶ୍ୟକତା ରହିଛି ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ତାକୁ ଆମେ ସମର୍ଥନ କରୁଛୁ ଏବଂ ଓଡ଼ିଶା ସରକାର ଅବିଳମ୍ବେ ଏହାର ତଦନ୍ତ ସିବିଆଇକୁ ଦିଅନ୍ତୁ ଏବଂ ସବୁ କଥାକୁ ସ୍ପଷ୍ଟ କରି ଲୋକଙ୍କ ସାମ୍ନାରେ ରଖାଯାଉ ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର କମିଶନ ଆପଣ ଆପଣ ଦେଖନ୍ତୁ ପୋଲିସ କାହିଁକି ୱିଡ୍ର କରାଗଲା ସିଆର୍ପିଏଫ୍ କାହିଁକି ୱିଡ୍ର କରାଗଲା ଏବଂ ଏସବୁ ଗୋଟେ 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 ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି।